ନା ନାଇଁ ଏ ଘଟଣା ସ୍ପଷ୍ଟ ହେଇଗଲାଣି, କାରଣ ସେ ଗୋବିନ୍ଦ ସବୁ ଧରା ହେଇଗଲାଣି। ସେ ଝିଅଟିକି ଯେଉଁ ଭାରି କଲବଲ କରି ହତ୍ୟା କରିଛନ୍ତି ଭଗବାନ ଛାଡ଼ିବେନି। ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁ CBI ଇନକ୍ୱାରି ହେବା ଦରକାର, ଯେ ସେ ମନ୍ତ୍ରୀ ହୁଅନ୍ତୁ ମୁଁ ହେ କି ନବୀନ ବାବୁ ହୁଅନ୍ତୁ କିଏ। ନବୀନ ବାବୁ ତ କ'ଣ ଆଗେ କହିଲେ ଯେ କଳା ଜାଗ ଯାହାଟି ଅଛି ମୁଁ ଲିଭେଇ ଦେବି, କ'ଣ ପେଟ ଜାଗ ତାଙ୍କର କଳା ଜାଗ ଏ ସାତଟା ମନ୍ତ୍ରୀଙ୍କ ଦେହରେ କଳା ଜାଗ ଭର୍ତ୍ତି ହେଇକି ଅଛି, 14 MLA ଭିତରେ ଭର୍ତ୍ତି ହେଇଅଛି। କାହିଁ କାହାକୁ ତ ଆକ୍ସନ୍ ନାହିଁ କିଛି, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଦାଗ କାହାଟି କ'ଣ କେତେ ପଶିଛି କ'ଣ ହେଇଛି ତା ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ, ଜାଣି ନ ଜାଣିଲା ଭଳିଆ ସେ ହେଉଛନ୍ତି। ଯଦି ତାଙ୍କର ଇନକ୍ୱାରୀ ଆସିବ ଦଣ୍ଡ ଦେବା ଦରକାର, ଇସ୍ତଫା ଦେବା ଦରକାର। ଯେପର୍ଯ୍ୟନ୍ତ ଇନକ୍ୱାରୀ ନ ହେଇଛି ମୁଁ ଷ୍ଟ୍ରଙ୍ଗଲି କହିପାରିବିନି। ଇନକ୍ୱାରୀ ହେଇଗଲା ପରେ ଯଦି ତାଙ୍କ ନାଁ ଆସିବ ତୁରନ୍ତ ଇସ୍ତଫା ଦେବା ଦରକାର, ଜେଲ୍କୁ ପଠାଇବା ଦରକାର। ମୁଁ ବେପାର ଡିମାଣ୍ଡ କରି CBI ହୋମ୍ ମିନିଷ୍ଟର ଅଛନ୍ତି, ରାଜ୍ୟ ପୋଲିସ କ'ଣ କରିବେ? ତାଙ୍କ ପରେ ତା ଗୋବିନ୍ଦକୁ ଛାଡ଼ି ଦେଇଥିଲେ, ଏ ଆମେ ଆନ୍ଦୋଳନ ନ କରିଥିଲେ ଗୋବିନ୍ଦ ଧରା ହେଇନଥାନ୍ତେ, ଆକୁ କିଆରୁ ପୋଲିସ ପରା ମୂଳରୁ ୱିକ୍ ମୂଳରୁ ଆଉ ଆକୁ କିଆରେ ତାହା ଧରା ହେଇଛି ସେ କ'ଣ ଗୋବିନ୍ଦ କମ୍ ଜନ୍ତୁ। ଆଲୋ ବୋପାଲ ଆଲୋ ବୋପାଲ ବିମ୍ବର କରିଦେଇଛି ସ୍କୁଲରେ, ଯିଏ ଯିବ ପଶୁତା ବାହାରୁତା, ଏଇଠି କେବଳ ପୋଡ଼ିକି ପାଉଁ ହେଇଗଲା। ଧନ୍ୟବାଦ। ଆକ୍ସନ୍ ହେବା ଦରକାର, CBI ଇନକ୍ୱାରୀ ହେବା ଦରକାର, ଯେଉଁମାନେ ତେରେ ଇନଭଲ୍ଭ ଦଣ୍ଡ ପାଇବା ଦରକାର।